ଦିଆସିଲି କାଠି ଓ ଖୋଳରେ ପ୍ରସ୍ତୁତ ହୋଇଛି ଏହି କୁନି ରଥ। ଛୋଟ ରଥର ଉଚ୍ଚତା ହେଉଛି ମାତ୍ର 2.7 ଇଞ୍ଚ। ବିନା କୌଣସି ତାଲିମରେ ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି କଟକ ଖାନଗର ଅଞ୍ଚଳର ଯୁକ୍ତ 2 ଛାତ୍ର ସ୍ମୃତି ରଞ୍ଜନ ମହାନ୍ତି। ସ୍ମୃତି କେବଳ ଯେ ରଥଟିଏ ଗଢ଼ିଛନ୍ତି ତାହା ନୁହେଁ, ବରଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ 1 ଇଞ୍ଚ ଉଚ୍ଚତା ମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ତାହା ବି ପୁଣି ମହମକୁ ତରଳାଇ ପ୍ରସ୍ତୁତ ହୋଇଛି ଅବିକଳ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ସ୍ମୃତିଙ୍କର ରହିଛି ଅହେତୁକ ଦୁର୍ବଳତା, ଯାହାକୁ ପାଥେୟ କରି ସ୍ମୃତି ଆରମ୍ଭ କରିଛନ୍ତି ରଥ ଓ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। କିଛିଦିନ ତଳେ ପ୍ରଥମେ 3ଟି ଦିଆସିଲି ପ୍ୟାକେଟକୁ ନେଇ 6 ଇଞ୍ଚ 3 ରଥ ନିର୍ମାଣ କରିଥିବା ସ୍ମୃତି ଏବେ 12ଟି ଦିଆସିଲି କାଠି ଓ ଖୋଳରେ ପ୍ରସ୍ତୁତ କରିଛନ୍ତି 2.7 ଇଞ୍ଚର କୁନି ରଥ। ଆଗକୁ 1.5 ଇଞ୍ଚ ଉଚ୍ଚତାର ରଥ ନିର୍ମାଣ କରି ନୂଆ ରେକର୍ଡ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସ୍ମୃତି। ମନକୁ ଆସିଲା ମୁଁ ଯଦି ଏତେ ଛୋଟ ରଥ କରିପାରୁଛି ତ ତା'ଠୁ ବି ଆଉ ଛୋଟ ତିଆରି କରିପାରିବି ବୋଲି, ତ ମୁଁ ଏବେ ଗୋଟେ 2.7 ଇଞ୍ଚର ଗୋଟେ ରଥ ତିଆରି କଲି ଯେଉଁଥିରେ କି 12ଟି ଡିଆସିଲ କାଠିର ବ୍ୟବହାର କରାଯାଇଛି ଆଉ ସେଇ ଉପର ପ୍ୟାକେଟ୍ ଖୋଳଟାକୁ ବ୍ୟବହାର କରିକି ସମ୍ପୂର୍ଣ୍ଣ ରଥଟି କରିଛି। ଆଗକୁ ଆଉ ଗୋଟେ 1.5 ଇଞ୍ଚର ରଥ କରିବି ବୋଲି ଯୋଜନା ରଖିଛି। ନବମ ଶ୍ରେଣୀ ପାଠ ପଢ଼ିବା ସମୟରେ ହିଁ ସେ ମାଟିରେ ହେଉ କି ସୋଲରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ପ୍ରସ୍ତୁତ କରୁଥିଲେ। ମାତ୍ର ଯେତେବେଳେ ଦିଆସିଲି କାଠିରେ ଏଭଳି କିଛି ପରିକଳ୍ପନା କରିଥିଲେ ପରିବାର ଲୋକେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ଏହାପରେ ସ୍ମୃତି ନିଜେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ 2 ଦିନ ଧରି ଦିନରାତି ପରିଶ୍ରମ କରିବା ପରେ ବାସ୍ତବ ରୂପ ଦେବାରେ ସଫଳ ହୋଇଥିଲେ। ତେବେ ଶ୍ରୀଜଗନ୍ନାଥଙ୍କ ପ୍ରତି ପୁଅର ଅହେତୁକ ଦୁର୍ବଳତା ଦେଖି ଭାବବିହଳ ମଧ୍ୟ ହୋଇଯାଇଛନ୍ତି ଉଭୟ ବାପା ମା। ଏହି ମହାମାରୀ ସମୟରେ ପୁରୀ ସିନା ଯାଇପାରୁନାହାନ୍ତି, ପୁଅର ହାତରେ ତିଆରି ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଓ ରଥଟିଏ ଦେଖି ଆତ୍ମସନ୍ତୋଷ ମିଳୁଛି ବୋଲି କହନ୍ତି ସ୍ମୃତିଙ୍କ ବାପା। ମୋତେ ତ ବହୁତ ଖୁସି ଲାଗୁଛି, ତାର ଛୋଟବେଳୁ ମାଟି କାଠି ଏଇଥିରେ ସବୁ କରୁଥିଲା, ବଡ଼ ହେଲାଠୁ କେଉଁଠି ଡିଆସିଲି କାଠି ମହମବତୀ ଆଉ ସୋଲ ମାଟି ଏଇଥିରେ ସବୁ ବିଭିନ୍ନ ପ୍ରକାର ଜିନିଷ, ତା'ପରେ ପେଣ୍ଟିଂ କରୁଛି, ଲନ୍ ଆର୍ଟରେ ବି ଫାଷ୍ଟ ହେଇଛି ସେ, ଆଉ ତାକୁ ସେମାନେ ମୋବାଇଲ କରିକି କଣ୍ଟାକ୍ଟ କରିକି ତାକୁ ଦେଇଥିଲେ ସେ ଇଏରେ ମିଶିଥିଲା। ଅଲଗା 2.7 ଇଞ୍ଚର ଗୋଟେ ରଥ ନିର୍ମାଣ କରିଛି, ସେଥିରେ ଡିଆସିଲି କାଠି ଏବଂ ଡିଆସିଲିର କିଛି ସରଞ୍ଜାମ ନେଇକରି ସେ ରଥଟାକୁ ନିର୍ମାଣ କରିଛି। ଏବଂ ମହମର ଗୋଟେ ସେ ଜଳା ମହମରେ ଗୋଟେ 1 ଇଞ୍ଚର ମୂର୍ତ୍ତି ଗୋଟେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିଛି। ଏବଂ ମୁଁ ତାକୁ ଚାହିଁଲି, ମୁଁ କହିଲି ଯଦି ତୁ ଏତିକି ବେଳେ କରୁଛୁ କିଛି ଆଉ କିଛି ଆମର କିଛି ସହଯୋଗ ଆମେ ତାକୁ ଦେଲୁ, ମୁଁ କହିଲି ତୁ ଆଗକୁ ବଢ଼ ଦେଖିବା, ତେଣୁ ଯଦି କାମ କିଛି କରୁଛି ଆମେ ସେଇ ତାକୁ ନେଇ କିଛି ଗର୍ବିତ ହେବାକୁ ଚାହୁଁଛୁ। କୁନି ରଥ ଓ ଛୋଟ ମୂର୍ତ୍ତି ସାଙ୍ଗକୁ ନିଜ ହାତରେ ଆଖି ଲାଖିଗଲା ଭଳି ପଟ୍ଟଚିତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି ସ୍ମୃତି, ଯାହାକି ଜାତୀୟ ସ୍ତରରେ ଆର୍ଟ ଅଫ୍ ଦି ୱିକ୍ ଚ୍ୟାଲେଞ୍ଜରେ ପୁରସ୍କୃତ ହୋଇଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।